ପିଲେ ଆଜି ଆମେ ଫଳ ସାହାଯ୍ୟରେ କିପରି ସହଜରେ ମିଶାଣ ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ ଶିଖିବା। ତୁମ ପାଖରେ ଗୋଟେ ଷ୍ଟ୍ରବେରୀ ଅଛି। ତୁମକୁ ଯଦି ଆଉ ଗୋଟେ ଷ୍ଟ୍ରବେରୀ ଦିଆଯାଏ ତୁମ ପାଖରେ ସର୍ବମୋଟ କେତୋଟି ଷ୍ଟ୍ରବେରୀ ହେବ? 2ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 1ରେ 1 ମିଶିଲେ 2 ହୁଏ। 1 ଯୁକ୍ତ 1 ସମାନ 2। ତୁମ ପାଖରେ 2ଟି ପିଜୁଳି ଅଛି। ତୁମକୁ ଯଦି ଆଉ ଗୋଟେ ପିଜୁଳି ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ପିଜୁଳି ହେବ? 3ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 2ରେ 1 ମିଶିଲେ 3 ହୁଏ। 2 ଯୁକ୍ତ 1 ସମାନ 3। ତୁମ ପାଖରେ 3ଟି କମଳା ଅଛି। ତୁମକୁ ଯଦି ଆଉ ଗୋଟେ କମଳା ଦିଆଯାଏ ତାହେଲେ କହିଲ ଦେଖି ତୁମ ପାଖରେ ସର୍ବମୋଟ କେତୋଟି କମଳା ହେବ? 4ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 3ରେ 1 ମିଶିଲେ 4 ହୁଏ। 3 ଯୁକ୍ତ 1 ସମାନ 4। ତୁମ ପାଖରେ 4ଟି ଖଜୁରୀ ଅଛି। ତୁମକୁ ଯଦି ଆଉ ଗୋଟେ ଖଜୁରୀ ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ଖଜୁରୀ ହେବ? 5ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 4ରେ 1 ମିଶିଲେ 5 ହୁଏ। 4 ଯୁକ୍ତ 1 ସମାନ 5। ତୁମ ପାଖରେ 5ଟି ଚେରି ଅଛି। ତୁମକୁ ଯଦି ଆଉ ଗୋଟେ ଚେରି ଦିଆଯାଏ ତେବେ ତୁମ ପାଖରେ ସର୍ବମୋଟ କେତୋଟି ଚେରି ହେବ? 6ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 5ରେ 1 ମିଶିଲେ 6 ହୁଏ। 5 ଯୁକ୍ତ 1 ସମାନ 6। ତୁମ ପାଖରେ 6ଟି କଦଳୀ ଅଛି। ତୁମକୁ ଯଦି ଆଉ ଗୋଟେ କଦଳୀ ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି କଦଳୀ ହେବ? 7ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 6ରେ 1 ମିଶିଲେ 7 ହୁଏ। 6 ଯୁକ୍ତ 1 ସମାନ 7। ତୁମ ପାଖରେ 7ଟି ସେଓ ଅଛି। ତୁମକୁ ଯଦି ଆଉ ଗୋଟେ ସେଓ ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ସେଓ ହେବ? 8ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 7ରେ 1 ମିଶିଲେ 8 ହୁଏ। 7 ଯୁକ୍ତ 1 ସମାନ 8। ତୁମ ପାଖରେ 8ଟି ଆମ୍ବ ଅଛି। ତୁମକୁ ଯଦି ଆଉ ଗୋଟେ ଆମ୍ବ ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ଆମ୍ବ ହେବ? 9ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 8ରେ 1 ମିଶିଲେ 9 ହୁଏ। 8 ଯୁକ୍ତ 1 ସମାନ 9। ତୁମ ପାଖରେ 9ଟି ନାଶପାତି ଅଛି। ତୁମକୁ ଯଦି ଆଉ ଗୋଟେ ନାଶପାତି ଦିଆଯାଏ ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ନାଶପାତି ହେବ? 10ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 9ରେ 1 ମିଶିଲେ 10 ହୁଏ। 9 ଯୁକ୍ତ 1 ସମାନ 10। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସହିତ କମେଣ୍ଟ କରନ୍ତୁ ଏବଂ ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।